ବାଚସ୍ପତି ମହୋଦୟା, ସମ୍ମାନର ସହ ସାବଲୀଳ ଭାବରେ ବଞ୍ଚିବା ଏହି ଧାରଣାକୁ ଉଜ୍ଜୀବିତ କରେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ମୌଳିକ ଆବଶ୍ୟକତା ଏବଂ ଅଧିକାର ରହିବା ଉଚିତ, ଯାହା ସେମାନଙ୍କୁ ସମ୍ମାନର ସହ ସ୍ୱାଧୀନ ଏବଂ ସୁସ୍ଥ ଜୀବନଯାପନ କରିବାରେ ସହାୟକ ହେବ। ଆମେ ଅତ୍ୟାବଶ୍ୟକ ସେବା ଜନସେବାଗୁଡ଼ିକୁ ଘରେ ଘରେ ପହଞ୍ଚାଇବାକୁ ସୁନିଶ୍ଚିତ କରିବୁ, ଯାହାଦ୍ୱାରା ସରକାର ଏବଂ ଜନସେବା ପାଉଥିବା ହିତାଧିକାରୀଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରାଯାଇପାରିବ। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆହୁରି ବିସ୍ତାର କରି 3 କୋଟି ଅତିରିକ୍ତ ଗ୍ରାମୀଣ ଏବଂ ସହରାଞ୍ଚଳ ଗୃହ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହି ଅନୁଯାୟୀ ଆମର ଲୋକଙ୍କର ଆବାସ ଆବଶ୍ୟକତାକୁ ପୂରଣ କରିବା ପାଇଁ କରିବାକୁ ଅତିକମ୍ରେ 15 ଲକ୍ଷ ଘର ଯୋଗାଇ ଦେବାକୁ ଆମେ ଭାରତ ସରକାରଙ୍କୁ ଅନୁରୋଧ କରିଛୁ। ଏହାଦ୍ୱାରା ପ୍ରତ୍ୟେକ ନାଗରିକ ଉନ୍ନତମାନର ଜୀବନଯାପନ କରିବା ସୁନିଶ୍ଚିତ ହେବ। ଚଳିତ ବଜେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 6,090 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦିଆଯାଇଛି। ଏହି ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ବଞ୍ଚିତ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ସରକାରଙ୍କର ପ୍ରାଥମିକତା ଅଟେ। ବାଦ ପଡ଼ିଥିବା ସମସ୍ତ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ବିସ୍ତୃତ ସର୍ବେକ୍ଷଣ କରାଯିବ। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଏହି ଯୋଜନା ଅଧୀନରେ ଘର ଯୋଗାଇ ଦିଆଯିବ। ଏହା ବ୍ୟତୀତ 2025 ସୁଦ୍ଧା ବିଶେଷ ଭାବେ ଦୁର୍ବଳ ଜନଜାତି ଗୋଷ୍ଠୀ PBTG ମାନଙ୍କର ପାଇଁ ସୁରକ୍ଷିତ ଆବାସ ଯୋଜନା ଆବାସ ଯୋଗାଇ ଦେବା ପାଇଁ PM ଜନ୍ମନ ଅଧୀନରେ 600 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସହରାଞ୍ଚଳରେ ଗୃହ ନିର୍ମାଣ ପାଇଁ ଆମ ସରକାର PM ଆବାସ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପାଇଁ 692 କୋଟି ଟଙ୍କା ବ୍ୟୟରେ 50,000 ଗୃହ ସମ୍ପୂର୍ଣ୍ଣ କରିବା ଏବଂ 2 ଲକ୍ଷ ନୂତନ ଗୃହ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବାଚସ୍ପତି ମହୋଦୟା, ବଜେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଅନ୍ୟାନ୍ୟ ଆବାସ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇନଥିବା ଓ ପକ୍କା ଘର ନଥିବା ନିମ୍ନ ଆୟକାରୀ ପରିବାରମାନଙ୍କର ସହାୟତା ପାଇଁ ଅନ୍ତର୍ଦ୍ଦୟ ଗୃହ ଯୋଜନା ନାମକ ଏକ ନୂତନ ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନା ପାଇଁ 105 କୋଟି ଟଙ୍କାର ବଜେଟ୍ ପ୍ରସ୍ତାବ ରହିଛି। ପର୍ଯ୍ୟାୟକ୍ରମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ବାଦ ପଡ଼ିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଘର ଯୋଗାଇ ଦେବା ପାଇଁ ସରକାର ଏକ ବିସ୍ତୃତ ସର୍ବେକ୍ଷଣ କରିବେ। ରାଜ୍ୟରେ ରୋଜଗାର ଯୋଗାଇ ଦେବା ଏବଂ ଅନ୍ୟ ରାଜ୍ୟକୁ ଶ୍ରମିକମାନଙ୍କର ପ୍ରବାସକୁ ହ୍ରାସ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଯୁବବର୍ଗଙ୍କ ଆକାଂକ୍ଷାକୁ ସାକାର କରିବା ପାଇଁ ଗ୍ରାମୀଣ ରୋଜଗାର ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଯଥେଷ୍ଟ ପୁଞ୍ଜିନିବେଶ ଜରୁରୀ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଅଧିନିୟମରେ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ଅତିକମ୍ରେ 100 ଦିନର ନିଶ୍ଚିତ କର୍ମନିଯୁକ୍ତି ଯୋଗାଇ ଦେବା ସହ ଜୀବିକା ସୁରକ୍ଷା ପ୍ରଦାନ ଜାରି ରହିବ। ଏହି ଯୋଜନାରେ ଶ୍ରମ ଉପାଦାନ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଜରିଆରେ ଶ୍ରମଜୀବୀମାନଙ୍କୁ ସିଧାସଳଖ ପ୍ରଦାନ କରାଯିବା ସହ ବ୍ୟବହୃତ ସାମଗ୍ରୀ ବାବଦ ଖର୍ଚ୍ଚକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ 75-25 ଅନୁପାତରେ ଭାଗ ହେବ। କେନ୍ଦ୍ରୀୟ ସହାୟତା ପାଇବା ପର୍ଯ୍ୟନ୍ତ ଗ୍ରାମୀଣ ଶ୍ରମଜୀବୀଙ୍କୁ ଠିକ୍ ସମୟରେ ମଜୁରୀ ପ୍ରଦାନ ସୁନିଶ୍ଚିତ କରିବା ପାଇଁ ମଜୁରୀ ଉପାଦାନ ବାବଦକୁ 750 କୋଟି ଟଙ୍କାର କର୍ପସ୍ ପାଣ୍ଠି ସହ ସମୁଦାୟ 3,651 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ବାଚସ୍ପତି ମହୋଦୟା, 30 ପ୍ରଭାବିତ ବ୍ଲକରେ ଡିଷ୍ଟ୍ରେସ୍ଡ ମାଇଗ୍ରେସନକୁ ରଖିବା ପାଇଁ MGNREGA ଅଧୀନରେ ଅତିରିକ୍ତ 200 ଦିନର ଶ୍ରମ ଦିବସ ଯୋଗାଇ ଦେବାକୁ ପ୍ରସ୍ତାବ ରଖିଛୁ, ଯେଉଁଥିରେ ସର୍ବନିମ୍ନ ମଜୁରୀ ସହିତ ସମାନ ମଜୁରୀ ଦେବା ପାଇଁ ରାଜ୍ୟର ସମ୍ବଳରୁ ଟପ୍ଅପ୍ ଦିଆଯାଇଛି। 500 କୋଟି ଟଙ୍କା ପ୍ରସ୍ତାବିତ ରାଜ୍ୟ ଯୋଜନା ମନରେଗାକୁ ରାଜ୍ୟ ସହାୟତା ଦ୍ୱାରା ଏହା କାର୍ଯ୍ୟକାରୀ କରାଯିବ। ଏହା ବ୍ୟତୀତ ଗତି ଶ୍ରମିକଙ୍କ ଥଇଥାନ ଯୋଜନା RBL ପାଇଁ ପ୍ରତି ଜିଲ୍ଲାରେ 10 ଲକ୍ଷ ଟଙ୍କାର କର୍ପସ୍ ପାଣ୍ଠି ଗଠନ କରିବା ସହ 15 ଜିଲ୍ଲାରୁ ଉଦ୍ଧାର ହୋଇଥିବା ଗତି ଶ୍ରମିକମାନଙ୍କୁ ତୁରନ୍ତ ଥଇଥାନ ସହାୟତା ଯୋଗାଇ ଦେବାକୁ 3 କୋଟି ଟଙ୍କାର ପ୍ରସ୍ତାବ ମଧ୍ୟ ରଖାଯାଇଛି। 18-35 ବର୍ଷ ବୟସର ଗ୍ରାମୀଣ ଯୁବକମାନଙ୍କୁ ଯେଉଁ ଦକ୍ଷତା ଏବଂ ନିଯୁକ୍ତି ସୁଯୋଗ ବୃଦ୍ଧି କରିବା ପାଇଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା DDU GKY ଅଧୀନରେ 190 କୋଟି ଟଙ୍କାର ପ୍ରସ୍ତାବ ଏଥିରେ ରହିଛି। ଏହା ବ୍ୟତୀତ ବ୍ଲକସ୍ତରୀୟ ଗ୍ରାମୀଣ ପ୍ରଦର୍ଶନୀ ଆୟୋଜନ, ଗ୍ରାମୀଣ ଉତ୍ପାଦ ପାଇଁ କ୍ଷୁଦ୍ର ପ୍ୟାକେଜିଂ ଓ ମାର୍କେଟିଂ ୟୁନିଟ୍,
प्रतिष्ठा एवं ग्रामीण हिताधिकारी मानंकु दक्षता विकास प्रशिक्षण और निजुक्ति सुजोग प्रदान पई ओरमास को कार्यकारी सहायता योजना अधीन 40 कोटी टंकार प्रस्ताव मध्य रही मौलिक नागरिक सुविधा। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।